ଗୋଟିଏ ଡେରେ 2000 ଆମେ ଜମ୍ପ କରୁଛୁ ଆମେ ଦେଖିଲେ ତ ଆମେ ତ 15000 ଦୁଇ ତିନି ଦିନରେ ସେଇଥିଲାଗି ମୁଁ କହିଲି ଆମେ 15000 ମିନିମମ୍ ଆଗରୁ ବହୁତ ଦିନ ଆଗରୁ ଆକଳନ କରି ଆପଣ କହିଥିଲେ ବା ସେ ଆଗରୁ ବୋଧେ କହିଥିଲି ଯଦି ଲକ୍ ଥିବ 15000 ଯଦି ଲକ୍ ନଥିବ 30000 ଉପରକୁ ଯିବା ତେଣୁ ଆମକୁ ଜଣା ନାହିଁ ଆମେ କେଉଁଠି ପହଞ୍ଚିବା କିନ୍ତୁ ମୋତେ ଯାହା ଲାଗୁଛି ଯେଉଁ ଯେଉଁ ଟିକେ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଗଭର୍ଣ୍ଣମେଣ୍ଟ କଲାଣି ଯେଉଁ ଯେଉଁ କ୍ରାଉଡେଡ଼୍ ପ୍ଲେସ୍କୁ ସିଲ୍ କରିଦେଉଛନ୍ତି କିଛି ଦିନ ପାଇଁ ସିଲ୍ କରିଦେଉଛନ୍ତି ସେଇଟା କିଛି କଣ୍ଟେନମେଣ୍ଟ କରିଦେବ ୱିକେଣ୍ଡ ଲକ୍ଡାଉନ୍ଟା କିଛି କାମ କରିବ ବ୍ୟବସାୟିକ ସଂଘ ଯେଉଁ କଲେ ଦୁଇଟାରୁ ମାନେ ବନ୍ଦ କରିଦେବେ ଦୋକାନ ସେଇଟା ବି କିଛି ପରିମାଣ କାମ ଦେବ ଏଇଟା ଅନଦର 2-3 ଡେଜ୍ ଭିତରେ ଆମର ଯଦି ସେଇଟା କଣ୍ଟ୍ରୋଲ୍ ନେଉଛି ତାହେଲେ ମୋ ମତରେ ଟିକିଏ ଗଭର୍ଣ୍ଣମେଣ୍ଟକୁ କିଛି ଦିନ ପାଇଁ ତ ସଟ୍ଡାଉନ୍ କରିଦେବାକୁ ପଡ଼େ ଲୋକାଲାଇଜ୍ ଏରିଆ ଭୁବନେଶ୍ୱର କରିବାକୁ ପଡ଼ିବ କଟକ କରିବାକୁ ପଡ଼ିବ ଆପଣ ଧରନ୍ତୁ ଯେଉଁ ସୁନ୍ଦରଗଡ଼ରେ କି ଧରନ୍ତୁ କଳାହାଣ୍ଡି ଯେଉଁ ଜାଗାରେ ମାସିଭ୍ ସ୍କେଲ୍ ବଢ଼ିଯାଉଛି ପଜିଟିଭ୍ ରେଟ୍ ବହୁତ ହାଇ ହେଉଛି ସେ ସିଲେକ୍ଟେଡ୍ ଜାଗା ଗୁଡ଼ାକୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଡେଣ୍ଟିଫାଏ କରିଛି 150 ଡିଷ୍ଟ୍ରିକ୍ଟ ଆକ୍ରସ୍ ଦ କଣ୍ଟ୍ରି ସେଥିରେ ଆମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି ସେଗୁଡ଼ାକୁ ମୋ ମତରେ ସେହିସବୁ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯଦି ଆମେ ଲୋକାଲାଇଜ୍ ଲକ୍ଡାଉନ୍ କରିଦେବା ତାହେଲେ କଣ୍ଟେନମେଣ୍ଟ ପାଇଁ କିଛି ସାହାଯ୍ୟ ହେବ ନହେଲେ ତ ଅସୁବିଧା ହେବ ଡେଥ୍ ରେଟ୍ ସାର୍ ବଢ଼ିନି ସତ କିନ୍ତୁ ଦେଖାଯାଉଛି କିନ୍ତୁ ମାନେ କମ୍ ବୟସ୍କ ଲୋକ ଏଇ ଯେଉଁ ଦ୍ୱିତୀୟ ଲହରରେ ଦେଖାଯାଉଛି ଅଧିକ ମୋଟର କାରଣ ଦେଖାଯାଉଛି ଫାର୍ଷ୍ଟ ଲହରରେ ଦେଖୁଥିଲେ ଅଧିକ ବୟସ୍କ ତ ମାନେ କମ୍ ଉମର ଥିଲେ ସେମାନେ ହେଉଥିଲେ କିନ୍ତୁ ଏଥିରେ ଡେଥ୍ ରେଟ୍ ଦେଖାଯାଉଛି ୟଙ୍ଗ୍ ଲୋକ ସେ ତାଙ୍କର ଏଥିରେ ଦେଖା 30%ଙ୍କର କୋମର୍ବିଡ଼ିଟି କିଛି ନାହିଁ ୟଙ୍ଗ୍ ଲୋକମାନଙ୍କର ଡେଥ୍ ହେଇଯାଉଛି ଅପ୍ ଟୁ 30% ସେଇଟା ଗୋଟେ କନ୍ସର୍ନ ନାହିଁ ମୁଁ ବି ଦେଖୁଛି ଆଟଲିଷ୍ଟ ବହୁତ 18-19 ବର୍ଷ 20 ବର୍ଷ ଲୋକମାନେ ସିକ୍ ହେଇକି ଆସିଯାଉଛନ୍ତି ଅବଶ୍ୟ ମୋର ଯେଉଁ 2 ଡେଥ୍ ହେଇଛି ସେମାନେ ସବୁ ଅଲ୍ 70+ କିନ୍ତୁ ମୁଁ ଲକି ଅଛି ବୋଧେ କି ସେମାନେ ମୋ ପାଖରେ ଅର୍ଲିଅର୍ ପହଞ୍ଚନ୍ତି କି ମୁଁ ଲକି ଅଛି କିନ୍ତୁ ସେଇଟା ଆମର ବେଶୀ ଦିନ ଲକ୍ ଲାଷ୍ଟ ନ କରିପାରେ ଜାଣିଛନ୍ତି ଡ୍ରଗ୍ର ସର୍ଟେଜ୍ ରେମ୍ଡେସିଭିର ସର୍ଟେଜ୍ ବଡ଼ କଷ୍ଟରେ ମୁଁ କାଲି ଆଜି ଯୋଗାଡ଼ କରିଛି 2 ପେସେଣ୍ଟ ପାଇଁ ମୋର କାଲି ପୁରା ସରିଗଲା ହାତ ଟେକିଦେଲି ଯେ ମାନେ ଡେସ୍ପରେଟ୍ ଲାଗିଲା ମୁଁ କ'ଣ କରିବି କେଉଁ ପେସେଣ୍ଟକୁ ରଖିବି ସିକ୍ ପେସେଣ୍ଟ ଆସିଲେ କ'ଣ କରିବି ଲକିଲି 2 ପେସେଣ୍ଟଙ୍କ ପାଇଁ 2 ଡୋଜ୍ ଆଜି ମୋତେ ମିଳିଛି ଦେଇଦେଇଛି ଆଶା କରୁଛି ଯେ କିଛି ଆସିବ ସେଇଟା ଗଭର୍ଣ୍ଣମେଣ୍ଟକୁ ଏନ୍ସିଓର କରିବାକୁ ପଡ଼ିବ ସେଇଟା ଗୋଟେ ଡ୍ରଗ୍ କାମ କରୁଛି ଯେଉଁଟାକି କେମିତି ଆଟଲିଷ୍ଟ ଆମେ ଯଦି ମିଡ଼ିୟମ୍ ସ୍କେଲ୍ରେ ଦେଇଦେବା ମଝି ସ୍କେଲ୍ରେ ବେଶୀ ସିରିୟସ୍ ହେବା ପୂର୍ବରୁ ତାହେଲେ ସେଇଟା ହଁ ସେମାନେ ଆଜି ଆସି ମିଳିବ ବୋଲି ଆଶା କରାହେଉଛି ଆଜି ଆମ ଖବର ଆସିଛି ଯେ କିଛି ମିଳିବ ବୋଧେ କିଛି ଆସିଛି ତେଣୁ ଗଭର୍ଣ୍ଣମେଣ୍ଟ ସେଇଟା କରୁଛି ଯେ ଗୋଟିଏ ଆଟଲିଷ୍ଟ ଆମେ ସେଇ ଦୃଷ୍ଟିରେ ଲକି ଯେ ଆମ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ସେଇ ଡ୍ରଗ୍ରେ ବେଶୀ ଅଭାବ ଦେଖାଯାଇନି ଯେଉଁଟା ବାଙ୍ଗାଲୋର ଭଳିଆ ଷ୍ଟେଟ୍ରେ ତାଙ୍କୁ ଦେଖୁଥିଲି ବାଙ୍ଗାଲୋର ଭଳିଆ ସିଟିରେ ତାଙ୍କର ଜଣେ ବଡ଼ ସିନିୟର ଆଇଏଏସ୍ ଅଫିସର ତାଙ୍କର ଟ୍ୱିଟ୍ କରିଛନ୍ତି 50,000 ଦେଇ ଗୋଟେ ଭାଇଲ୍ସ କିଣିଲେ ବ୍ଲାକ୍ରେ ସେ ମେନ୍ସନ୍ କଲେ କେଉଁଠୁ କିନ୍ତୁ ସେ 50,000 ଦେଇ କିଣିଛନ୍ତି ଭାବିଲେ ତେଣୁ ସିନିୟର ଅଫିସର ଯଦି କିଣିବେ 50,000 ଦେଇ ବ୍ଲାକ୍ରେ ତାଙ୍କର କି ଅବସ୍ଥା ବାଙ୍ଗାଲୋର ଭଳିଆ ସିଟିରେ ଆମେ ଏପର୍ଯ୍ୟନ୍ତ ସେଇଟା ହେଇନି ଲକି ଆମର ମୁଁ ଥ୍ୟାଙ୍କଫୁଲ୍ ଟୁ ଦ ଗଭର୍ଣ୍ଣମେଣ୍ଟ ସେ ସେମାନେ କଣ୍ଟ୍ରୋଲ୍ରେ ରଖିଦେଇଛନ୍ତି କିନ୍ତୁ ଆମକୁ ଟିକିଏ ସେଇଟାକୁ ଆଉ ଟିକିଏ ରାମ୍ପ ଅପ୍ କରିବାକୁ ପଡ଼ିବ ଆମକୁ ଟିକିଏ ଆହୁରି ଯୋଗାଡ଼ କରିବାକୁ ପଡ଼ିବ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବହୁତ ସ୍ଲୋ ଚାଲିଛି ସେଇଟା ବହୁତ ଫାଷ୍ଟ କରିବାକୁ ପଡ଼ିବ ଆମ ମତରେ ପ୍ରାଇଭେଟ୍ରେ ଛାଡ଼ିଦେବାକୁ ପଡ଼ିବ ପ୍ରାଇଭେଟ୍ରେ ଠିକ୍ ଅଛି 15 ତାରିଖ ଆମେ ଆଶା କରାହେଉଛି 15 ତାରିଖ ଯାହା ଷ୍ଟଡି କହୁଛି 15 ତାରିଖ କିନ୍ତୁ ସେଇଟା ସମୟ କହିବା କାରଣ ଏବେ ଜଷ୍ଟ ମୁମ୍ବାଇ ପିକ୍ କରୁଛି ଲାଷ୍ଟ 5-6 ଡେଜ୍ ହେଲାଣି ଆମର ଗୋଟେ ମାସ ପଛରେ ତେଲେ ଆମକୁ ଲାଗିଯିବ 20 ଦିନ ଖଣ୍ଡେ ଆହୁରି 15-20 ଦିନ ହଁ ସାର୍ ଏବେ ଯେଉଁ ରୋଗୀ ଯେତିକି ବାହାରୁଛନ୍ତି ପାଖାପାଖି କେତେ ଲୋକଙ୍କ ପାଖରେ ଆପଣଙ୍କର ଅକ୍ସିଜେନ୍ ଅଭାବ ଦେଖାଯାଉଛି ଯେ ଅକ୍ସିଜେନ୍ ଗୋଟେ ଲୋକ କେତେ ଦରକାର ହେଉଛି କେଉଁ ସିଚୁଏସନ୍ ସେମିତି କିଛି ସାର୍ ଅକ୍ସିଜେନ୍ ଅଭାବ ଅକ୍ସିଜେନ୍ ଅଭାବ ଆଜ୍ଞା ଆପଣ ଧରନ୍ତୁ 15-20% ଲୋକଙ୍କର ଅକ୍ସିଜେନ୍ ଅଭାବ ଦରକାର ପଡ଼ୁଛି ଆପଣ ଯଦି ଯେତିକି ଡିଟେକ୍ଟ ହେଉଛନ୍ତି 20% ଧରନ୍ତୁ ଆଜି ଯେମିତି ଭୁବନେଶ୍ୱର ଆମେ 1600 କି 1700 ହେଇଛି 20% 320-340 ଲୋକଙ୍କ ଅକ୍ସିଜେନ୍ ଦରକାର ପଡ଼ିଯିବ ତେଣୁ ସେଇଟାକୁ ଆମେ କ'ଣ କରିବା ସେଥିରୁ କେତେ ଜଣଙ୍କର ତାଙ୍କ ଘର ଅକ୍ସିମିଟର ଥିଲେ ଜାଣିପାରୁଛନ୍ତି କେତେ ଜଣ ଅକ୍ସିମିଟର ନାହିଁ ମାନେ ସେ ଜାଣିପାରୁନଥିବେ ଅତି ସିଭିଅର୍ଲି କମିଗଲାକୁ ସେତେବେଳେ ଜାଣିବେ କାରଣ ତାଙ୍କ ଅକ୍ସିଜେନ୍ ସବୁ ଅସିଲେବୁଲ୍ ଆସିଲେ ବି ସେମାନଙ୍କୁ ଏତେ ଜଣାପଡ଼ୁନଥିବ ଡିପେଣ୍ଡ୍ସ ଆକ୍ଚୁଆଲି କେତେ ଜଣଙ୍କର ବହୁତ ଅଧିକା ଲାଗୁଛି କେତେ ଜଣଙ୍କର କମ୍ରେ ବି ହେଇଯାଉଛି ସେଇଟାକୁ ଆମେ ଏକ୍ଜାକ୍ଟଲି ଆକଳନ କରିବା କଷ୍ଟ କିନ୍ତୁ ଅକ୍ସିଜେନ୍ ରିକ୍ୱାୟାରମେଣ୍ଟ ଆପଣ ଭାବିବେନି ଆମର 15 ଦିନ ଭିତରେ ଆକ୍ରସ୍ ଦ କଣ୍ଟ୍ରି ଆରାଉଣ୍ଡ 70% ଆମର ବଢ଼ିଗଲା ଅକ୍ସିଜେନ୍ ରିକ୍ୱାୟାରମେଣ୍ଟଟା ତେଣୁ 70% ବଢ଼ିଲାକୁ ଷ୍ଟ୍ରେନ୍ ପଡ଼ିଯାଉଛି ବାଙ୍ଗାଲୋର ଭଳିଆ ସିଟିରେ ତାଙ୍କ ଅକ୍ସିଜେନ୍ ସର୍ଟେଜ୍ର ହସ୍ପିଟାଲ ବାଲା ବୋର୍ଡ଼ ମାରିଦେଉଛନ୍ତି ବେଡ୍ ନାହିଁ ଅକ୍ସିଜେନ୍ ଆମର ସର୍ଟେଜ୍ ଚାଲିଛି ବାହାରେ ବୋର୍ଡ଼ ମାରି ଲଗାଇ ଦେଉଛନ୍ତି ଓଡ଼ିଶାରେ ଯେଉଁଭଳିଆ ଚିକିତ୍ସାର ବଢ଼ୁଛି ଯେଉଁ 2000+ ହେଉଛି ଅକ୍ସିଜେନ୍ ଯେଉଁ ଅଭାବ ରୋଗୀଙ୍କର ନା ନା ଆମର ଅକ୍ସିଜେନ୍ ରିକ୍ୱାୟାରମେଣ୍ଟ ଅଭାବ ଏପର୍ଯ୍ୟନ୍ତ ହେଇନି ଆମ ଷ୍ଟେଟ୍ରେ ଆମର ତ କିଛି ହସ୍ପିଟାଲ ଏପର୍ଯ୍ୟନ୍ତ ଅକ୍ସିଜେନ୍ ଅଭାବ ହେଇନି ମୋତେ ଲାଗୁଛି ଅକ୍ସିଜେନ୍ ଅଭାବ ଆମର ଏତେ ହେବନି କାରଣ ଆମ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ା ଅକ୍ସିଜେନ୍ ଏଇଠି ତିଆରି ହେଉଛି ତେଣୁ ଆମର ଯେଉଁ ବାହାରକୁ ଆମେ ଦେଉଛି ହୁଏତ ଆମ ଦରକାର ପଡ଼ିଲେ ଏଇଠି ଆମର ରାମ୍ପ ଅପ୍ ହେଇଯିବ ଅକ୍ସିଜେନ୍ଟା ଏତେ ପ୍ରୋବ୍ଲେମ୍ ମୋତେ ଲାଗୁନି ଆମ ଷ୍ଟେଟ୍ରେ ହେବ ଆମ ଷ୍ଟେଟ୍ରେ ଖାଲି ଲାଗୁଛି ମଧ୍ୟ ଯାହା ହେବ ରେମ୍ଡେସିଭିର ଇଞ୍ଜେକ୍ସନ୍ଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି ଯାହା ଏପର୍ଯ୍ୟନ୍ତ ସପ୍ଲାଇ କରି ଚାଲିଛନ୍ତି ଆମର ଅତି କ୍ରାଇସିସ୍ ହେଲାକୁ ବି ଗୋଟେ 2 ଡୋଜ୍ କେମିତି ମିଳିଯାଉଛି ଏପର୍ଯ୍ୟନ୍ତ ଚଳିଯାଇଛି କିନ୍ତୁ ଭଗବାନ ଡାକିବ ଯେ କେମିତି ଏଇଟା କ୍ରାଇସିସ୍ଟା କଟିଦେବ କେମିତି ଶୀଘ୍ର ରୋଗରୁ ମୁକ୍ତି ପାଇବା ଏଇଟା ବହୁତ ଲୋକଙ୍କୁ ହଇରାଣ କରେ ଲୋକମାନଙ୍କୁ ଦୁଃଖ ଦେଖିଲେ ଆଉ ତାଙ୍କ ଯେଉଁ ଡେଥ୍ ହେଉଛି ଦେଖିଲେ ବଡ଼ ଦୁଃଖ ଲାଗୁଛି